ଧର୍ମାତ୍ମାଙ୍କ ଜୀବନର ଶେଷ ସମୟ ଉପସ୍ଥିତ ହେଲା। ଦେବଦୂତମାନେ ପାଖରେ ପହଞ୍ଚିଯିବାରୁ ଭୟଭୀତ ହୋଇ କାରଣ ପଚାରିଥିଲେ। ଦେବଦୂତ କହିଥିଲେ, ଚାଲନ୍ତୁ, ଆପଣଙ୍କର ଶେଷ ସମୟ ହୋଇଗଲା, ଆମ ସହ ସ୍ୱର୍ଗପୁର ଯିବାକୁ ହେବ। ମୃତ୍ୟୁ କଥା ଶୁଣି ବ୍ୟକ୍ତି ଜଣଙ୍କ ଜଡ଼ବତ୍ ହୋଇଗଲେ। ଜୀବନରେ ମୋହ ତୁଟି ନଥିଲା, ବଞ୍ଚିବାର ଲୋଭ ଥିଲା ପ୍ରବଳ। ଅନୁନୟ ବିନୟ ହୋଇ ଦେବଦୂତମାନଙ୍କୁ କହିଲେ, ଆପଣ କୃପା ନିଧାନ, ଜନ୍ମ ମୃତ୍ୟୁ ଚକ୍ର ତ ଅବିରତ ଚାଲିଛି, ମୁଁ ବର୍ତ୍ତମାନ ଯିବାକୁ ଚାହୁଁନାହିଁ। ପରବର୍ତ୍ତୀ ଜନ୍ମରୁ କିଛି ଆୟୁ ଆଣି ମୋର ଏହି ଜନ୍ମରେ ସାମିଲ କରିଦିଅନ୍ତୁ, ମୋତେ ଆଉ ବର୍ଷଟିଏ ବଞ୍ଚିବାର ଅବସର ଦିଅନ୍ତୁ। ବଞ୍ଚିବା ପାଇଁ ଏଭଳି ଅହେତୁକ ଲୋଭ ଥିବା ଧର୍ମାତ୍ମାଙ୍କ ଅନୁନୟ ବିନୟ ଦେଖି ଦେବଦୂତମାନେ ହସି ହସି କହିଥିଲେ, ହଉ ଠିକ୍ ଅଛି, ତୁମକୁ ଏକ ବର୍ଷ ସମୟ ଦିଆଗଲା, ତୁମର ଆୟୁ କାଳ ଆଉ ବର୍ଷେ ବଢ଼ାଇ ଦିଆଗଲା। ଦେବଦୂତମାନେ ଚାଲିଯାଇଥିଲେ। ମହାତ୍ମା ଆଶ୍ୱସ୍ତ ହୋଇଥିଲେ ଆଉ ବର୍ଷେ ଆୟୁ ବଢ଼ାଇ ଦିଆଯିବାରୁ। ଗୋଟିଏ ବର୍ଷ କିଛି କମ୍ ସମୟ ନୁହେଁ, ବର୍ଷେ ପରେ ମୃତ୍ୟୁ ନିଶ୍ଚିନ୍ତ। ବନ୍ଧୁ ପରିଜନ ଜ୍ଞାତି କୁଟୁମ୍ବଙ୍କ ମୋହ ତ୍ୟାଗ କରି ଅନ୍ୟ ରାଜ୍ୟକୁ ଯିବାକୁ ହେବ। ଏ କଥା ଭାବି ସିଦ୍ଧାନ୍ତ ନେଲେ, ଏଇ ଗୋଟିଏ ବର୍ଷ ମୁଁ ମୌଜ ମସ୍ତିରେ ବିତାଇବି। ପୂର୍ବରୁ ଯେ ସଦାଚାରୀ ଜୀବନଯାପନ କରୁଥିଲେ, ଏବେ ଅତିମାତ୍ରାରେ ବିଳାସୀ ହୋଇପଡ଼ିଲେ, ମୌଜ ମଜଲିସରେ ଜୀବନ ନିର୍ବାହ କଲେ। ଧାର୍ଯ୍ୟ ସମୟରେ ଏଥର ଦେବଦୂତ ପରିବର୍ତ୍ତେ ଯମଦୂତମାନେ ଆସି କହିଥିଲେ, ତୁମର ଅବଧି ଶେଷ ହୋଇଯାଇଛି, ଏବେ ଚାଲ ଆମ ସହିତ ନରକ ଲୋକକୁ, ତୁମକୁ ନରକପୁରୀକୁ ନେବାକୁ ଆମେ ଆସିଛୁ। ନରକପୁର ନାଁଟା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ବିବ୍ରତ ହୋଇ କହିଥିଲେ, ମୁଁ ତ ସ୍ୱର୍ଗରେ ସ୍ଥାନ ପାଇବାକୁ ଯୋଗ୍ୟ, ମୋ ସହ କ'ଣ ଥଟା କରୁଛନ୍ତି? ଯମଦୂତମାନେ କହିଥିଲେ, ଥଟା ପରିହାସ ନୁହେଁ, ଠିକ୍ କଥା କୁହାଯାଉଛି। ତୁମର ଅନୁରୋଧ ରକ୍ଷା କରି ଏକ ବର୍ଷ ଜୀବନର ଅବଧି ବୃଦ୍ଧି କରାଗଲା, ହେଲେ ଏଇ ଏକ ବର୍ଷ ଭିତରେ କ'ଣ କଲ ତୁମେ? ମୌଜ ମସ୍ତି ଭୋଗ ବିଳାସରେ ଅତିବାହିତ କରିଦେଲ, ଜୀବନର ସାରବତ୍ତାକୁ ପାଶରି ଗଲ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପୁଣ୍ୟାର୍ଜନ ଭଳି କୌଣସି କାର୍ଯ୍ୟ କଲ ନାହିଁ, ଓଲଟା ଅର୍ଜିତ ସବୁ ପୁଣ୍ୟକୁ ନଷ୍ଟ କରିଦେଲ। ଏହାର ପ୍ରଭାବରେ ତୁମର ସକଳ ପୁଣ୍ୟର ପ୍ରଭାବ ନିଶେଷ ହୋଇଯାଇଛି, ଜାଣୁ ଜାଣୁ ସକଳ ପୁଣ୍ୟ ବିସର୍ଜିତ କରିଦେଇଛ। ଏବେ ନରକ ପରି ହିଁ ତୁମ ପାଇଁ ପ୍ରକୃତ ସ୍ଥାନ, ଏହା ତୁମର ଅର୍ଜିତ କର୍ମଫଳ। ମନୁଷ୍ୟ ବାରମ୍ବାର ସେହି ଭୁଲ କରିଥାଏ, ମୋହଗ୍ରସ୍ତ ହୋଇ ଜୀବନର ଲକ୍ଷ୍ୟ ଭୁଲି ଯାଇଥାଏ, ଭୋଗ ବିଳାସ ଭିତରେ ମଜି ରହି ନଶ୍ୱରକୁ ମଣିଥାଏ ଶାଶ୍ୱତ। ଫଳ ଏହା ହୋଇଥାଏ ଯେ ପୁଣ୍ୟାର୍ଜନର ଦ୍ୱାର ହୋଇଯାଇଥାଏ ରୁଦ୍ଧ। ପାପ ପଙ୍କ ଭିତରେ ସାରା ଜୀବନଟା ଘାଣ୍ଟି ଚକଟି ହେଉଥିବା ମଣିଷଟି ବିଚରା ସ୍ୱର୍ଗ କାମନା କରିଥାଏ। ରାଶି ରାଶି ପାପକୁ ଏକତ୍ର କରି ସ୍ୱର୍ଗ କାମନା କଲେ କୁଆଡ଼ୁ ବା ମିଳିବ? ଯଦି ଦୃଷ୍ଟିକୋଣ ବଦଳି ଯାଆନ୍ତା, ଅର୍ଥାତ୍ ଭୋଗ ବିଳାସ ଅନ୍ୟାୟ ଅନୀତି ରୂପୀ ପାପର ଫଳ ତାକୁ ହିଁ ଭୋଗିବାକୁ ହେବ ବୋଲି ଧରି ନିଅନ୍ତା, ତେବେ ସ୍ୱର୍ଗ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସିଥାଏ।